ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ଶେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2023 ମସିହା ଅଗଷ୍ଟ ମାସ 14 ତାରିଖ ସୋମବାର, ଦିଲ୍ଲୀ ସରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଶ୍ରାବଣ ମାସ 29 ଦିନ, ଚାନ୍ଦ୍ରମତେ ଶ୍ରାବଣ ମଳ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଦିବା 8 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ, ଏହାପରେ ଚତୁର୍ଦ୍ଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜାକ୍ଷେତ୍ରକୁ 5 ଘଣ୍ଟା 28 ମିନିଟ, କର୍କଟ ଲଗ୍ନ 4 ଦଣ୍ଡ 58 ଲିଟା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜାକ୍ଷେତ୍ରକୁ 6 ଘଣ୍ଟା 11 ମିନିଟ, ମକର ଲଗ୍ନ 4 ଦଣ୍ଡ 2 ଲିଟା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ, ପୁନର୍ବସୁ ନକ୍ଷତ୍ର ଦିବା 9 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ, ଏହାପରେ ପୁଷ୍ୟା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି ବିପ୍ରବର୍ଣ୍ଣ ଦେବଗଣ। ଆଜି ମୃତ ବ୍ୟକ୍ତିର ଦିବା 9 ଘଣ୍ଟା 28 ମିନିଟ ମଧ୍ୟ ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ, ଦିବା 8 ଘଣ୍ଟା 8 ମିନିଟ ଗତେ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 16 ମିନିଟ ମଧ୍ୟ, ଦିବା 10 ଘଣ୍ଟା 39 ମିନିଟ ଗତେ 1 ଘଣ୍ଟା 27 ମିନିଟ ମଧ୍ୟ, ରାତ୍ରି 7 ଘଣ୍ଟା ଗତେ 9 ଘଣ୍ଟା 11 ମିନିଟ ମଧ୍ୟ, ଏବଂ ରାତ୍ରି 10 ଘଣ୍ଟା 27 ମିନିଟ ଗତେ 1 ଘଣ୍ଟା 22 ମିନିଟ ମଧ୍ୟ। ଆଜିର ମାହେନ୍ଦ୍ର ଯୋଗ ଅପରାହ୍ନ 3 ଘଣ୍ଟା 53 ମିନିଟ ଗତେ 5 ଘଣ୍ଟା 33 ମିନିଟ ମଧ୍ୟ। ଆଜିର କାଳ ବେଳା ଦିବା 6 ଘଣ୍ଟା 21 ମିନିଟ ଗତେ 7 ଘଣ୍ଟା 23 ମିନିଟ ମଧ୍ୟ। ଆଜିର ବାର ବେଳା ଅପରାହ୍ନ 3 ଘଣ୍ଟା 13 ମିନିଟ ଗତେ 4 ଘଣ୍ଟା 47 ମିନିଟ ମଧ୍ୟ। ଆଜିର କାଳ ରାତ୍ରି ରାତ୍ରି 10 ଘଣ୍ଟା 19 ମିନିଟ ଗତେ 11 ଘଣ୍ଟା 47 ମିନିଟ ମଧ୍ୟ। ଆଜିର ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ ଠାରୁ 9 ଘଣ୍ଟା ମଧ୍ୟରେ। ଆଜିର ଘାତ ଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ସ୍ଥାନରେ ଉଭୟ ରବି ଓ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଆପଣଙ୍କର ଦିନଟି ଅଶୁଭରେ କଟିବ। ହଠାତ୍ କେହି ବ୍ୟକ୍ତି ଆପଣଙ୍କୁ ବିପଦରେ ପକାଇପାରନ୍ତି, ଏଣୁ ଆପଣ କୌଣସି ସିଦ୍ଧାନ୍ତ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ନିଅନ୍ତୁ। ବିଶେଷ କରି ନାରୀମାନଙ୍କ ସହ ଝଗଡ଼ା ହେବ ଓ ଆପଣ ଉତ୍ତେଜିତ ହୋଇ ଭୁଲ କରିବସିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ
ଆପଣଙ୍କର ଆଜିର ଦିନଟି ଅତି ଶୁଭଫଳ ପ୍ରାପ୍ତ ହେବ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ, ମନରେ ସାହସ ଆସିଯିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କ ଶରୀର ଓ ମନରେ ଅହେତୁକ ଶକ୍ତି ସଞ୍ଚାର ହେବ। ଯେଉଁମାନେ ଆପଣଙ୍କୁ ଶତ୍ରୁ ଭାବୁଥିଲେ ସେମାନେ ଆଜି ମିତ୍ର ହୋଇଯିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ମାସର ଶେଷାର୍ଦ୍ଧରେ ଶୁଭଫଳ ପ୍ରଦାନ କରନ୍ତି, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭଫଳ ମିଳିବ ନାହିଁ। ଦ୍ୱିତୀୟ ଚନ୍ଦ୍ର ଅଶୁଭ ଓ ଘାତବାର ଅଶୁଭ। ପ୍ରତ୍ୟେକ କାର୍ଯ୍ୟରେ ଆଜି ପ୍ରବଳ ବାଧା ଆସିବ, ଏପରିକି କାର୍ଯ୍ୟ କରି ସାରିବା ପରେ ସେହି କାର୍ଯ୍ୟ କାମରେ ଲାଗି ନପାରେ। ଆପଣ ହତୋତ୍ସାହ ହୋଇ ନିଜ ଭାଗ୍ୟକୁ ନିନ୍ଦା କରିବେ। ଆଜି ଆପଣ ବହୁ ସ୍ଥାନରେ ଅପମାନିତ ହୋଇପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମର ବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ବଦଳରେ ଶୁଭଫଳ ପ୍ରଦାନ କରିବେ। ଚନ୍ଦ୍ର ଜନ୍ମରେ ଥିବାରୁ ଶୁଭଫଳ ମିଳିବ। ଭାଗ୍ୟ ଉଦୟ ହେବାର ଦିନଟିଏ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆହାର କରିବେ। ନୂତନ ବସ୍ତ୍ର ଅଳଙ୍କାର କିମ୍ବା ଗୃହ ଉପକରଣ ଖରିଦ କରିପାରନ୍ତି। ଆଜି ପଶୁ କ୍ରୟ ବିକ୍ରୟ କରନ୍ତୁ ନାହିଁ, ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ସ୍ଥାନରେ ଉଭୟ ରବି ଓ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କର ଅଶୁଭରେ କଟିବ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ନକରି ଅନ୍ଧବଳି କାମ କରିବେ ଓ ନିନ୍ଦା ପାଇବେ। ଏପରି ପରିସ୍ଥିତି ଆସିବ, ଆପଣ ଅଧିକ ବ୍ୟୟ କରିବାକୁ ବାଧ୍ୟ ହେବେ, ମନରେ ଦୁଶ୍ଚିନ୍ତା ବଢ଼ିଯିବ, ବନ୍ଧୁମାନଙ୍କ ସହ ଅର୍ଥ ସକାଶେ ଅନର୍ଥ ହେବ, କଳହ ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶର ବି ଶୁଭଫଳ ପ୍ରଦାନ କରିବେ। ଏକାଦଶ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭଫଳ କମ୍ ପ୍ରଦାନ କରିବେ। ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ, ବହୁଦିନର ଆଶା ପୂରଣ ହେବ। ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା କାମ ହାସଲ କରି ଆପଣ ପ୍ରଶଂସା ପାଇବେ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ, ଅତିଥି ସତ୍କାର କରିପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ଉଭୟ ରବି ଓ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଶୁଭଫଳ ମିଳିବ। ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ସମ୍ମାନିତ ହେବେ, ସେମାନଙ୍କ ସାହାଯ୍ୟରେ ବହୁ ବଡ଼ ବଡ଼ କାମ ହାସଲ କରିପାରିବେ। ଏଭଳି କାମ କରିବେ ଆପଣଙ୍କୁ ବହୁ କର୍ମଚାରୀ ଅନୁକରଣ କରିବେ, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ଚାକିରି କରୁଥିବା ବ୍ୟକ୍ତି ପଦୋନ୍ନତିର ସମ୍ବାଦ ପାଇ ଆନନ୍ଦିତ ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ରବି ଓ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇବେ, କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି, ସେଠାରେ ବହୁ ଅର୍ଥଦାନ କରି ପଶ୍ଚାନ୍ତେ ଅନୁତାପ କରିବେ। ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ
ଉଭୟ ରବି ଓ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ଅତି ଅଶୁଭ ଫଳ ଭୋଗ ହେବ, ସାବଧାନ ରୁହନ୍ତୁ। ଆପଣ ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବୁଝାମଣା ଭୁଲ ହୋଇଯିବ। ଝଗଡ଼ାକୁ ଏଡ଼ାଇ ଦେଇ ହେବ ନାହିଁ। ଆପଣଙ୍କର ମଥା ବିଚଳିତ ରହିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅଶୁଭ ଓ ସପ୍ତମ ଚନ୍ଦ୍ର ଶୁଭ। କିନ୍ତୁ ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆଜି ମଧ୍ୟମ ଫଳ ଭୋଗ ହେବ। ବାକିଆ ପଡ଼ିଥିବା କାର୍ଯ୍ୟମାନ ଆପଣଙ୍କର ଆଜି ପୂରଣ ହୋଇଯାଇପାରେ। ଆପଣ କରୁଥିବା କାର୍ଯ୍ୟରେ ପରିବର୍ତ୍ତନ ହୋଇପାରେ। ମନରେ ଅଶାନ୍ତି ଲାଗି ରହିବ, କିନ୍ତୁ ଅଧିକ ପରିଶ୍ରମ କରି ଲାଭବାନ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଶୁଭ ଓ ଷଷ୍ଠ ଚନ୍ଦ୍ର ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଷଷ୍ଠ ଚନ୍ଦ୍ର ଶତ୍ରୁମାନଙ୍କୁ ଦମନ କରି ରଖିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ। ପରିବାର ମଧ୍ୟରେ ନିରୋଗୀ ରହି ଆପଣଙ୍କୁ ସହଯୋଗ କରିବେ। ପୁରାତନ ବନ୍ଧୁ ଆଗମନ କରିବେ ଓ ସ୍ୱାଦିଷ୍ଟ ଆହାର କରିବେ। ଅଚାନକ ଧନଲାଭର ସୁଯୋଗ ପାଇବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ପଞ୍ଚମ ଚନ୍ଦ୍ର ଅଶୁଭ। ଆପଣଙ୍କର ପୁରୁଣା କେସ୍ କୋର୍ଟମାନଙ୍କରେ ରିଓପନ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ପରିବାର ମଧ୍ୟରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ। କେଉଁଠାରୁ ଦୁଃଖଦ ଖବର ପାଇ ଆପଣ ହତାଶ ହୋଇପଡ଼ିବେ।